ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମର 90 ଡେଜ୍ର ସେଲ୍ଫ ଇମ୍ପ୍ରୁଭମେଣ୍ଟ ମୋଟିଭେସନ୍ ସିରିଜକୁ ସ୍ୱାଗତ। ଆଜି ହେଉଛି ଆମର ଡେ 3। ଏହି 90 ଦିନର ଜର୍ଣ୍ଣିରେ ଆମେ ପ୍ରତିଦିନ ନିଜକୁ ଟିକେ ଟିକେ ଇମ୍ପ୍ରୁଭ୍ କରିବା, ନିଜ କନଫିଡେନ୍ସ ବଢ଼ାଇବା ଏବଂ ନିଜ ଲକ୍ଷ୍ୟ ଆଡ଼କୁ ଆଗକୁ ବଢ଼ିବା ବିଷୟରେ କଥା ହେବା। ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ। ଲୋକେ କ'ଣ କହିବେ? ଏହି ଗୋଟିଏ ଚିନ୍ତା କେତେ ଲୋକଙ୍କୁ ନିଜ ସ୍ୱପ୍ନ ପଛରେ ଦୌଡ଼ିବାରୁ ଅଟକାଇ ଦିଏ। ତେଣୁ ଆଜିର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁମେ କେବେ କିଛି ନୂଆ କରିବାକୁ ଚାହୁଁଛ, କିନ୍ତୁ ମନ ଭିତରୁ ଗୋଟିଏ କଥା ଆସିଛି, ଲୋକେ କ'ଣ କହିବେ? ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିବାକୁ ଚାହୁଁଛ, ଲୋକେ କ'ଣ କହିବେ? ନୂଆ ସ୍କିଲ୍ ଶିଖିବାକୁ ଚାହୁଁଛ, ଲୋକେ କ'ଣ କହିବେ? ନିଜ ଜୀବନ ବଦଳାଇବାକୁ ଚାହୁଁଛ, ଲୋକେ କ'ଣ କହିବେ? ମନେ ରଖ, ଲୋକେ ତୁମର ସ୍ୱପ୍ନ ପୂରଣ କରିବେ ନାହିଁ। ତେଣୁ ତୁମର ସ୍ୱପ୍ନର ନିଷ୍ପତ୍ତି ମଧ୍ୟ ଲୋକଙ୍କ ହାତରେ ଦିଅ ନାହିଁ। ଲୋକେ ସବୁବେଳେ କିଛି ନା କିଛି କହିବେ। ତୁମେ କିଛି କରିଲେ ଲୋକେ କହିବେ, ତୁମେ କିଛି ନ କଲେ ମଧ୍ୟ ଲୋକେ କହିବେ। ତୁମେ ଆଗକୁ ବଢ଼ିଲେ ଭାଗ୍ୟ ଭଲ ଥିଲା, ତୁମେ ବିଫଳ ହେଲେ କହିବେ, ଆମେ ତ ଆଗରୁ ଜାଣିଥିଲୁ। ତେବେ ନିଜକୁ ଗୋଟିଏ ପ୍ରଶ୍ନ ପଚାର, ମୁଁ ମୋ ଜୀବନ ଲୋକଙ୍କ କଥା ଅନୁସାରେ ବଞ୍ଚିବି ନା ମୋ ଲକ୍ଷ୍ୟ ଅନୁସାରେ ବଞ୍ଚିବି? ତୁମର ଜୀବନ ତୁମର, ତୁମର ସ୍ୱପ୍ନ ତୁମର, ତେଣୁ ନିଷ୍ପତ୍ତି ମଧ୍ୟ ତୁମର ହେବା ଦରକାର। ଆରମ୍ଭରେ ହସିବେ, ପରେ ପଚାରିବେ। ଯେତେବେଳେ ତୁମେ ନୂଆ କିଛି ଆରମ୍ଭ କରିବ, ସମସ୍ତେ ତୁମକୁ ସପୋର୍ଟ କରିବେ ନାହିଁ। କିଛି ଲୋକ ହସି ପାରନ୍ତି, କିଛି ଲୋକ କହିପାରନ୍ତି, ତୁମେ ଏହା କରିପାରିବ ନାହିଁ। କିନ୍ତୁ ତୁମେ ସେମାନଙ୍କ କଥା ଶୁଣି ରହିଯିବ କି? ନା, ତୁମେ ଶିଖିବ, ତୁମେ ଚେଷ୍ଟା କରିବ, ତୁମେ ଭଲ କରିବ, ପୁଣି ଶିଖିବ। କାରଣ ଆଜିର କ୍ରିଟିସାଇଜିମ୍ ତୁମର ଆସନ୍ତାକାଲିର ଗ୍ରୋଥକୁ ଅଟକାଇବା ଦରକାର ନାହିଁ। ତିନୋଟି କଥା ମନେ ରଖ। ପ୍ରଥମ କଥା, ସମସ୍ତଙ୍କୁ ଖୁସି କରିବା ସମ୍ଭବ ନୁହେଁ। ତୁମେ ଯେତେ ଭଲ କାମ କଲେ ମଧ୍ୟ କେହି ନା କେହି ତୁମକୁ କ୍ରିଟିସାଇଜ୍ କରିବେ। ତେଣୁ ସମସ୍ତଙ୍କ ଆପ୍ରୁଭାଲ ଖୋଜ ନାହିଁ। ଦ୍ୱିତୀୟ କଥା, ନିଜ ଲକ୍ଷ୍ୟକୁ ମନେ ରଖ। ଯେତେବେଳେ ଲୋକଙ୍କ କଥା ଶୁଣି ତୁମର କନଫିଡେନ୍ସ କମିଯାଏ, ସେତେବେଳେ ନିଜକୁ ପଚାର, ମୁଁ ଏହି କାମ କାହିଁକି ଆରମ୍ଭ କରିଥିଲି? ତୁମର କାହିଁକି ଯଦି ଶକ୍ତିଶାଳୀ, ତେବେ ଅନ୍ୟମାନଙ୍କ କ'ଣ ତୁମକୁ ଅଟକାଇ ପାରିବେ ନାହିଁ। ତୃତୀୟ କଥା, କଥା ନୁହେଁ, କାମ ଦ୍ୱାରା ଉତ୍ତର ଦିଅ। କେହି କହିଲେ ତୁମେ ପାରିବ ନାହିଁ, ବାଦ ବିବାଦ କରନି, ଚୁପ୍ ରୁହ, କାମ କର। ସମୟ ଆସିଲେ ତୁମର ରିଜଲ୍ଟ ନିଜେ ଉତ୍ତର ଦେବ। ଆଜିଠାରୁ ଗୋଟିଏ ଚ୍ୟାଲେଞ୍ଜ ନିଅ। ଆସନ୍ତା 90 ଦିନ ପର୍ଯ୍ୟନ୍ତ ପ୍ରତିଦିନ ନିଜ ଲକ୍ଷ୍ୟ ପାଇଁ କମ୍ ସେ କମ୍ ଗୋଟିଏ କାମ କର। ଲୋକେ କ'ଣ କହୁଛନ୍ତି ସେଥିରେ ଫୋକସ୍ କରନି, ତୁମେ ଆଜି କ'ଣ କଲ ସେଥିରେ ଫୋକସ୍ କର। ମନେ ରଖ, ଲୋକଙ୍କ ଓପିନିଅନ୍ ତୁମର ଫ୍ୟୁଚର ନିର୍ଣ୍ଣୟ କରିବ ନାହିଁ, ତୁମର ଡେଲି ଆକ୍ସନ୍ ତୁମର ଫ୍ୟୁଚର ତିଆରି କରିବ। ତେଣୁ ଆଜିଠାରୁ ଗୋଟିଏ ନିୟମ, ଲୋକେ କ'ଣ କହିବେ ନୁହେଁ, ମୋତେ କ'ଣ କରିବାକୁ ହେବ ଏହା ଭାବ। ତୁମ ଜୀବନରେ ଯଦି କିଛି ବଡ଼ କରିବାକୁ ଚାହୁଁଛ, ତେବେ ଲୋକଙ୍କ କଥାରୁ ଭୟ କରନି। କାରଣ ଲୋକେ କିଛି ସମୟ ପାଇଁ କଥା କହିବେ, କିନ୍ତୁ ତୁମର ଜୀବନ ତୁମକୁ ହିଁ ବଞ୍ଚିବାକୁ ପଡ଼ିବ। ତେଣୁ ଆଜି ଗୋଟିଏ ନିଷ୍ପତ୍ତି ନିଅ, ମୁଁ ଲୋକଙ୍କ କଥା ନୁହେଁ, ମୋ ଲକ୍ଷ୍ୟକୁ ଶୁଣିବି। ଯଦି ତୁମେ ଏହି 90 ଦିନ ମୋଟିଭେସନ୍ ସିରିଜ୍ ସହିତ ଅଛ, ତେବେ କମେଣ୍ଟ କର, ମୁଁ ମୋ ଲକ୍ଷ୍ୟ ପାଇଁ ଆଗକୁ ବଢ଼ିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଡେ 4 ପାଇଁ ଆମ ସହିତ ଯୋଡ଼ି ରୁହ। ମନେ ରଖ, ଲୋକଙ୍କ କଥା ନୁହେଁ, ତୁମର କାମ ହିଁ ତୁମର ପରିଚୟ। ରହିଲି, ଜୟ ଜଗନ୍ନାଥ।